ବାପା ଧାର କରିଥିଲେ ମାର୍କେଟରୁ ଝିଅକୁ ପାଠ ପଢେଇବା ପାଇଁ, ବଡ ମଣିଷ କରିବା ପାଇଁ। ଆଉ ଝିଅକୁ ମଧ୍ୟ କହିଥିଲେ, ତୋ ପାଠ ପଢାରେ ଯେତେ ପଇସା ଲାଗୁ ମୁଁ ଦେବି, ତୁ ସେଥିପାଇଁ ଟେନସନ ନେନି। କିନ୍ତୁ ଝିଅ ବାରମ୍ବାର ଫେଲ ହେଲା, ସେଥିପାଇଁ ତା ନିଜ ଜୀବନଟିକୁ ସେ ହାରିଦେଲା। ମୁଁ ସେଇ ଭଉଣୀ ତ ଏବେ ନାହାନ୍ତି। ଆଉ ଯେତିକି ଜଣ ଭିଡିଓ ଦେଖୁଛନ୍ତି, ମୁଁ ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଏ ଭିଡିଓ ମାଧ୍ୟମରେ କହିବି, ଭାଇ, ଯଦି ବାପା ଆମ ପାଇଁ ଧାର କରିପାରୁଛନ୍ତି, କେତେ ଟେନସନ ନେଇପାରୁଛନ୍ତି, ଆମେ ସେଇ ବାପାକୁ ଦେଖେଇଦବା। ଆମେ ମଣିଷ ହେଇକି ତାଙ୍କ ପାଇଁ ଆମେ ତାଙ୍କ ସବୁ ଆଶା ଆମେ ପୂରଣ କରିବା। ସେ ଯୋଉଠୁ ଧାର କରୁଛନ୍ତି, ଆମେ ନିଜେ ଇନକମ କରିକି ତାଙ୍କୁ ଦବା ପଇସା। ସେଇ ଖୁସି ନା, ବାପା କେତେ ଖୁସି ହେବେ ସେଟା ଉପର ହେଲା ଜାଣିଛନ୍ତି। ମଧ୍ୟ ଘର ଲୋକ ସବୁ ଖୁସି ହେବେ। ମୋ ଭାଇ ଓ ଭଉଣୀ ମାନେ, ଜୀବନଟି ହାରିଦେଲେ କଣ ମିଳିବ? ସେ ବାପାଟି ତମ ପାଇଁ ଧାର କରିଥିଲା, ତମେ ତ ଆହୁରି ଭୁଲ କଲ। ମରିଗଲେ କଣ ହବ? ଗୋଟେ ବାପା ଏଠି ଧୈର୍ଯ୍ୟ ହରା ହେଇଯିବ। ସେ କହିବ, ମୋ ଝିଅଟି ପାଇଁ ଏତେ କରିଥିଲି, ମୋ ଝିଅଟି ଶେଷରେ ମରିଗଲା। ସେ ବୁଝିପାରିଲାନି ତା ବାପାର କଷ୍ଟ।